ଭୋଗରାଇ ବ୍ଲକ ତାଳସାରି ବେଳାଭୂମିରେ ଜଣେ ଯୁବତୀଙ୍କ ଉଲଗ୍ନ ଭିଡିଓକୁ ଭାଇରାଲ ଘଟଣାକୁ ବିରୋଧ କରି ଅଭିଯୁକ୍ତମାନଙ୍କ ଗିରଫ ଦାବିରେ କଲେଜ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାଟି ତାଳସାରି ସାମୁଦ୍ରିକ ଥାନା ଅଞ୍ଚଳରେ ହୋଇଥିବା ବେଳେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି ଶୂନ। ଏମିତିକି ଘଟଣାଟି ଅଗଷ୍ଟ ଏକ ତାରିଖରେ ଘଟିଥିବା ବେଳେ ଆଠ ତାରିଖ ଦିନ ଭିଡିଓଟି ଭାଇରାଲ ହୋଇଥିଲା। ତେଣୁ ଅଭିଯୋଗକୁ ପାଞ୍ଚ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଏପରିକି ଉକ୍ତ ଅଭିଯୁକ୍ତମାନେ ତାଳସାରି ପୋଲିସର ଛତ୍ରଛାୟା ତଳେ ରହି କାମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏପରି ପରିସ୍ଥିତିରେ ମଙ୍ଗଳବାର ଦିନ ସ୍ଥାନୀୟ ଆର୍ଆଇଚ୍ଏସ୍ କଲେଜର ଛାତ୍ରଛାତ୍ରୀ ତଥା ଏଆଇଡିଏସ୍ ପକ୍ଷରୁ ଭୋଗରାଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଯେ ଆଜି କେତେ ଦିନ ଧରି ତାଳସାରିରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି, ପୋଲିସ ପ୍ରଶାସନ ଜାଣିକି ବି ସେ ଅସାମାଜିକ ଯୁବକମାନଙ୍କୁ ଖରାକ ଯୋଗାଉଛି ଏବଂ ଏତେ ପର୍ଯ୍ୟନ୍ତ ବି ଅସାମାଜିକ ଯୁବକମାନଙ୍କୁ ଗିରଫ କରିନାହିଁ ଏବଂ ତାଳସାରି ବେଳାଭୂମିରେ ଦୀର୍ଘ ଦିନ ଧରି ଏହିଭଳି ଅସାମାଜିକ କାର୍ଯ୍ୟ ଚାଲିଛି। ତେଣୁ ଆମେ ଏହି ଅସାମାଜିକ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରୁଅଛୁ ଏବଂ ପର୍ଯ୍ୟଟନ ନାଁରେ ଅସାମାଜିକ ଯୁବକମାନଙ୍କୁ ବାଇକ୍ ଚଲାଇବା ଯେଉଁ ପ୍ରଶାସନ ଯେଉଁ ଅନୁମତି ଦେଇଛି ବେଆଇନ ଭାବରେ, ସେଇଟା ଦୃଢ଼ ନିନ୍ଦା କରୁଛୁ ଏବଂ ଏଭଳି ଘଟଣା ଯେଉଁ ପ୍ରତିଦିନ ଘଟୁଛି ତା'ର ଅନ୍ୟତମ କାରଣ ହେଉଛି ମଦ ମାଦକ ଦ୍ରବ୍ୟର ପ୍ରସାର ଏବଂ ସେଇ ମଦମାଦକ ପ୍ରସାରକୁ ତାଳସାରି ଏବଂ ବର୍ଡ଼ର ସେଇପଟେ ପ୍ରଶାସନ ଜାଣିଶୁଣି ବଢ଼ାଇବା ଦେଉଛି ଏବଂ ବଢ଼ଉଛି। ତେଣୁ ଏଇଟାକୁ ଅଲ୍ ଇଣ୍ଡିଆ ଡିଏସ୍ଓ ବାଲେଶ୍ୱର ଆବାହକ କମିଟି ତରଫରୁ ଆବାହିକା ହିସାବରେ ଏବଂ ଭୋଗରାଇ ଆଞ୍ଚଳିକ କମିଟିର ଡିଏସ୍ଓ ତରଫରୁ ଏଠି ଯେଉଁ ପ୍ରତିବାଦ କରାହେଉଛି ଆମେ ବିରୋଧ କରୁଛୁ ଏବଂ ତୁରନ୍ତ ଦାବି କରୁଅଛୁ ଏଇଭଳି ଘଟଣା ପ୍ରତିଦିନ ଯେଉଁ ହେଉଛି ଏହାକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ପର୍ଯ୍ୟଟନ ନାଁରେ ଶାସକ ଶ୍ରେଣୀ ଯେଉଁ ଏଇଭଳି କାରବାର କରୁଛି ତାକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଛାତ୍ରୀ ମହିଳାମାନଙ୍କୁ ଏବଂ ପର୍ଯ୍ୟଟନକାରୀମାନଙ୍କୁ ସରକାର ତୁରନ୍ତ ସୁରକ୍ଷା ଯୋଗାଇ ଦେବା ଏତିକି ଦୃଢ଼ ଦାବି କରୁଅଛୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।